না অ ঘর না অ পাইন জায়গাটিয়ে জীবন বিতুছি এক পুরো পরটিয়া ঘুমুটি এইপরি এক হৃদয়স্পর্শী ঘটনা দেখা ময়ূরভঞ্জ জেলা বারিপদা সহর পালবণী বাইপাস রোড নিকটে উভয় কেন্দ্র ও রাজ্য সরকার গরিব লোক জীবন জীবিকা বিভিন্ন প্রকার যোজনা পরে যোজনা প্রণয়ন করছেন এপরিকি সমস্ত গরিব লোককে প্রধানমন্ত্রী আবাস যোজনার অন্তর্ভুক্ত করুথা বেড়ে এই পরপর যোজনার বহু দূরের থাক দেখ ବାରିପଦା ସହରର ପଲବାଣୀ ବାଇପାସ୍ ନିକଟରେ ଏକ ଏକ ଛୋଟିଆ ଗୁମୁଟିରେ ପ୍ରଭାକର ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ ସାରଦେଇ ବିନ୍ଧାଣୀ ଏବଂ ପୁଅ ରୀତିକାନ୍ତ କାର୍ତ୍ତିକ ଶିବ ଓ ଶଙ୍କର ଚାରି ପୁଅ ସହ ଏକ ଛଟିଆ ଗୁମୁଟିରେ ମୁଣ୍ଡ ଗୁଞ୍ଜି ଜୀବନ ବିତାଉଛନ୍ତି ସେହି ଛୋଟିଆ ଗୁମୁଟି ଭିତରେ ଖାଇବା ପିଇବା ସହିବା ବସିବା ଏବଂ ରୋଷେଇ କରିବା ଆଦି ସମସ୍ତ ପ୍ରକାର ଜୀବନ ଜୀବିକା ସେଠାରେ ବିତାଉଛନ୍ତି ପ୍ରତିଦିନ ସକାଳ ପହିଲାରେ ପ୍ରଭାକର ଓ ତାଙ୍କ ସ୍ତ୍ରୀ ସାରଦେଇଙ୍କୁ ନେଇ ସାଙ୍ଗରେ ଆଠ ବର୍ଷର ପୁଅ ଶଙ୍କରକୁ ନେଇ ଚାଲିଯାଆନ୍ତି ଏକ କବାଡ଼ି ଗୋଦାମରେ କାମ କରିବାକୁ ପୁଣି ସନ୍ଧ୍ୟା ହେଲେ ଫେରି ଗୁମୁଟିରେ ମୁଣ୍ଡ ଗୁଞ୍ଜି ନିଜ ଜୀବନଯାପନ କରନ୍ତି ଖରା ବର୍ଷା ଶୀତ ଆଦି ପ୍ରକୃତିର ବିଭିନ୍ନ ଋତୁରେ ଏହି ଗୁମୁଟି ମଧ୍ୟରେ କଷ୍ଟସାଧ୍ୟରେ ଜୀବନ ବିତାଉଛନ୍ତି ଇକରପଦା ଗ୍ରାମରେ ନିଜର କୌଣସି ଘର ପଟାବାଡ଼ି ନଥିବାରୁ ତଥା ପାଖରେ କିଛି ଅନ୍ୟ କିଛି ବିକଳ୍ପ ନଥିବାରୁ ବାରିପଦାକୁ ଆସି ଏହି ଛଟିଆ ଗୁମୁଟିରେ

কুখিয়া গ্ৰামুৰু বহু বৰ্ষ পূৰ্ বাৰিপদা পলাই আন দোকানে বাৰিক কাম কৰি জীৱন বিত্ত্ৰিলোচন এই ছটিয়া গুমুটিৰে পাঁচশ টকা ভাড়া দুই বৰ্ষ সময় ধৰি এঠাই জীৱন যাপন কৰু যে গুমুটিৰে জনেলোক ৰ অস্ভৱ হৈ গুমুটিৰে প্ৰভাকৰ পূৰাপৰ জীৱন বিতাই ঘটনা আশ্চৰ্য লাগে ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁ ବୋଲି ସାଧାରଣରେ ଦାବି ହେଉଛି ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର